ଛାତ ଉପରକୁ ଯାଉ ଯାଉ ଆଜି ଚଲୋ ଦୁଇଟା କୁନି ବିଲେଇଙ୍କ ସହିତ ଦେଖା ହେଇଗଲା। ଦେଖୁନାହାନ୍ତି, ମୋତେ ଦେଖି ସେ କେମିତି ଲୁଚୁଛନ୍ତି। ଇତି ମିଉ। ଏ ବର୍ଷାରେ ଯାହାକି ଛାତର ଅବସ୍ଥା ହେଇଛି, ଆଉ ଏ ଜୁଆଣି ଗଛ। ଆପଣମାନେ ଭାବୁଥିବେ ବହୁତ ସାରା ଗଛ, କିନ୍ତୁ ନାଇଁ, ଗୋଟିଏ ମାତ୍ର ଗଛ। ଗୋଟିଏ ମାତ୍ର ଗଛ, ସେ ବଢ଼ିକି ଏତେ ଲମ୍ବିଛି, ଛାତର ଅଧା କମ୍ପ୍ଲିଟ୍ କରିସାରିଲାଣି। କିଏ ବାଡ଼ି ବଗିଚାରୁ ଶାଗ ତୋଳନ୍ତି, ଆମେ ଆସିଛୁ ତୋଳିଆଡେ ଛାତ ଶାଗ ଉପରୁ କାଇଁ? ଶାଗ ତୋଳିବା ପାଇଁ। ବୋଉ ଆସି ପହଞ୍ଚି ସାରିଲାଣି, ଦେଖଉଛି କୋଉଠି ଶାଗ ହେଇଛି। ମଝି ଏଇଟା ଛାତରେ ଏଇଟା ଶାଗ ଏଇଟା ହଉଛି ଇଏ ଏମିତି ଗଛଟି। କୋଉଠି ଦେଖିଥିଲେ? ଏଇଟା ନଳିତା ପିତା ଗଛ। ମୁଁ ଭାବୁଛି ବିଛୁଆତି ଗଛ ବୋଲିବାକୁ ସେ, ମୁଁ ବିଛୁଆତି ପତ୍ର ଭାବି ଦେଇଛି। ଆକ୍ଚୁଆଲି କଥା ହେଲା, ବର୍ଷା ପୂର୍ବରୁ କିଛି ଘଷି ଗୁଣ୍ଡ ତାପରେ ସେଠି ଏଇ ଶାଗଟା, ଏଇ ରହିଯାଇଥିଲା ଶାଗଟା, ଏଇଟା ଶାଗ। ଆଉ ସେଇଟା ଆମେ ବାହାର କରିପାରି ନଥିଲୁ। ଏବେ ସେଠି ମନକୁ ମନ ଗଛ, ବହୁତ ସାରା ଗଛ ହେଇଯାଇଛି ଆଉ ଭଲ ଗଛ ତେଣୁ ହେଇଛି, ଶାଗ ଭାବିଲୁ ଗଛ ହେଇଛି। ଛାତ ଉପରୁ ହିଁ ଶାଗ ତୋଳିକି କିଛି ଘୋରାଘୋରି ଶାଗ କରିବା। ଘୋରାଘୋରି ଶାଗ ଜାଣିଛନ୍ତି? ଗାଁରେ ତିଆରି ହୁଏ। ସବୁ ଶାଗ ପ୍ରସ୍ତୁତି ହେଇସାରିଲା ବେଳକୁ ସେ ଗୋଟେ ଡଙ୍କି ପକେଇକି ଭଲସେ ଘୋରା ହୁଏ, ଘୋରା ହୁଏ ପୁରା ରାଉଣ୍ଡ ରାଉଣ୍ଡ କରିକି। ସେଥିପାଇଁ ଆମେ ତାକୁ ଘୋରାଘୋରି ଏତେ ଶାଗ କହୁ। ସୁନ୍ଦର କଅଁଳ ଛନ ଛନ ଶାଗ ହେଇଛି, ତାକୁ ଦେଖିଲା ବେଳକୁ ସବୁ ତୋଳି ନେବାକୁ ଇଚ୍ଛା ହେଉଥିଲା। ହେଲେ କ'ଣ ସେତେ ଟାଇମ୍ ଅଛି? ସ୍କୁଲକୁ ବାହାରିକି ଯିବା ପାଇଁ ପଡ଼ିବ। ଯେତେ ଯେତେ ଶୀଘ୍ର ଶୀଘ୍ର ହାତ ଚଲେଇଲେ ହେଲା। ମୋ ବୋଉ ତ ବହୁତ ଜଲ୍ଦି ଜଲ୍ଦି ଶାଗ ତୋଳୁଥିଲା, ମୁଁ ହିଁ ଠିକ୍ ଠିକ୍ ତୋଳି ପାରୁନଥିଲି। ଆରେ ବା, କେଡ଼େ ସୁନ୍ଦର ଫୁଲ ଏ ଶାଗର! ଆପଣମାନେ ଆଗରୁ ଦେଖିଥିଲେ? ଶାଗ ତୋଳା ହେଇଯାଇଛି, ଏବେ ଆମେ ତଳକୁ ଯିବା। ଏଇଟା ଟିକେ ଦେଖିଦେଲୁ ଇଏ। କରେଣ୍ଟ ପଳେଇଛି, ସେଥିପାଇଁ ଫୋନ୍ ଟର୍ଚ୍ଚ ମାରିକି ଆମେ ତଳକୁ ଓହ୍ଲଉଛୁ। ତା ସାଙ୍ଗରେ କିଛି କଖାରୁ ପତ୍ର ଆଉ ଡଙ୍କ ତୋଳି ନେଇ ଆସିଥିଲୁ। ଏବେ ବାଡ଼ିରୁ ଗୋଟେ ଭଲ ଛଚିନ୍ଦ୍ରା କାଇଁ ଦେଖିକି ଦେଖାଯାଉନି। ତୋଳି ଆଣିଲେ ଶାଗଟା ବଢ଼ିଆ ଲାଗିବ। ଏଇଟା ଟିକେ ଛୋଟ ହେଇଛି, ଆଉ ଟିକେ ବଡ଼ ଦେଖିଲେ ନେବା। ଆଉ ସବୁ ଏପଟଟା ଚାଲ ଛୋଟ ଚାଲ। ଛୋଟ ହେଇଛି। ଆଠୁ ଆଉ ବଡ଼ ମିଳିଲାନି, ଫାଇନାଲି ଏଇଟା ହିଁ ଧରିକି ଆସିଲୁ। ଆଉ ଟିକେ କଖାରୁ ମିଶାଇ ଦେଲେ ଶାଗ ଜମିବ। ତା ସହିତ ଟିକେ ଚୁନା ପଡ଼ିକି ଘୋରାଘୋରି ଶାଗ ହୁଏ। ବିରିର ଚୁନାଟା ପଡ଼େ। କନିଶ୍ରୀ। ବୋଉ ତ ଭଲସେ ଶାଗ ତୋଳିଥିଲା, କିନ୍ତୁ ମୁଁ ଯେହେତୁ ଡେମ୍ଫ ଲଗେଇ ତୋଳି ଦେଇଥିଲି, ମୋ ବୋଉକୁ ପୁଣି ଥରେ ବାଛିବା ପାଇଁ ପଡ଼ିଲା। ଏବେ ଶାଗଟା କେତେ ବଢ଼ିଆ ସେ କାଟିବ, ମୁଁ ସେଇଟା ଦେଖିଲି, ମୋତେ ଏତେ ଭଲ ଲାଗିଲା, ସେଇଟା ରେକର୍ଡ଼ିଂ କରିଦେଲି। ଆପଣମାନେ ଦେଖନ୍ତୁ, ଗୋଟେ ଥରରେ ହିଁ ଶାଗ କଟା ପୁରା କମ୍ପ୍ଲିଟ୍ ହେବ। ଶାଗ ତ କଟା ହେଇଗଲା, କିନ୍ତୁ ଘରେ ଯେହେତୁ କରେଣ୍ଟ ନାହିଁ, ମୁଁ ରୋଷେଇଟା ରେକର୍ଡ଼ କରିପାରିଲିନି। ଏଇ ଦେଖନ୍ତୁ, ଏମିତି ଲାଷ୍ଟକୁ ଘୋରାଘୋରି ହୁଏ, ସେଇଥିପାଇଁ ତା ନାଁଟା ଘୋରାଘୋରି ହଁ, ଶାଗ। ସ୍କୁଲ। ଏବେ ମୋର ଗ୍ରୀନ୍ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତା ସହିତ ଟିକେ କଲରା ଚକଟା ଏବଂ ସନ୍ତୁଳା। Bye bye.